ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆଉ ମୋର ସ୍ୱାମୀ ହଠାତ୍ ବାହାରି ଗଲୁ ବୁଲିବାକୁ। ଆଉ ମୋ ସ୍ୱାମୀର ଏ ହସ ଦେଖି ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ବାହାଘରର 4 ମାସ ପରେ ଆଜି ମୁଁ ବୁଲି ବାହାରିଥିଲି। ରାସ୍ତାରେ ଯାଉଥିଲୁ ଆଉ ଦେଖୁଥିଲୁ ସୁନ୍ଦର ସୁନ୍ଦର ଦୃଶ୍ୟ। ଏଇ ଦେଖୁନାହାନ୍ତି, ଯେମିତି ରଥଟି ଥୁଆ ହେଇଛି, ଲୋକଙ୍କର ଭିଡ଼ ବି ଲାଗିଛି। ଆଉ ଏଇ ରଥକୁ ମୁଣ୍ଡିଆ ମାରି ଆମେ ଆଗକୁ ଚାଲିଲୁ। ସୁନ୍ଦର ସୁନ୍ଦର ଦୃଶ୍ୟ ପାଖରୁ ଦିଶୁଥାଏ ଏ ସୁନ୍ଦର ପାହାଡ଼ଟିଏ। ଆଉ ଆମକୁ ଯିବାର ଥିଲା ପାହାଡ଼ର ସେପଟକୁ। ଆଉ ଗାଡ଼ି ବହୁତ ଜୋରରେ ଚାଲୁଥାଏ। ଆଉ ଏପଟେ ଠିକ୍ ଜଗି ବସିଥିଲା ରାସ୍ତାରେ ବର୍ଷା। କେମିତି ବାହାରିଲା ମାତ୍ରେ ବର୍ଷା ପକେଇଲା। ଏ ବର୍ଷାରେ ନା ଆମେ ଘରକୁ ଯାଇପାରୁଛୁ ନା ଆଗକୁ। ତଥାପି ଥିଲା ମନରେ ବହୁତ ଆଶା। ବୁଲିବାର ନିଶା ଏମିତି ଥିଲା ଯେ ଗାଡ଼ିରେ ବାଜୁଥିବା ଏ ହତାଶିଆ ଗୀତକୁ ଶୁଣି ମୁଁ ଧୈର୍ଯ୍ୟର ସହ ବସିଥାଏ। ଆଉ ଏ ଗୀତ ଶୁଣି ଶୁଣି ଆମେ ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଆଉ ଆମେ ଖୋଜିଲୁ ଗାଡ଼ି ପାର୍କିଂ କରିବା ପାଇଁ। ଆଉ ଗାଡ଼ିଟି ପାର୍କିଂ କରି ଓହ୍ଲାଇବାକୁ ଲାଗିଲୁ। ହେଲେ କ'ଣ କରିବା, ଭାବିଲି ହିରୋଇନ୍ ଷ୍ଟାଇଲରେ ଓହ୍ଲେଇବି ଆଉ ଭିଡ଼ିଓଟିଏ କରିବି। ହିରୋଇନ୍ ଷ୍ଟାଇଲ ତ ଦୂରର କଥା, ଇଜ୍ଜତର ଧଜିଆ ହେଇଗଲା। ପାଖରେ ଥିବା ଲୋକମାନେ ମୋ ଓହ୍ଲେଇବା ଷ୍ଟାଇଲକୁ ଦେଖି ହସିବାକୁ ଲାଗିଲେ। ଛାଡ଼ ଛାଡ଼, ଏଥର ଜୀବନରେ ସବୁ କରିବି, କେବେ ଗାଡ଼ିରୁ ଓହ୍ଲେଇବାର ଭିଡ଼ିଓ କରିବିନି। ହଉ ଛାଡ଼ନ୍ତୁ, ଏବେ ଆମେ ଆଗକୁ ଆଗକୁ ଚାଲିଲୁ। ଓହୋ, ଜଙ୍ଗଲ ରାସ୍ତାକୁ ଏପଟେ କେତେ ସାରା ଗଛ, ବାପରେ ବାପ, ଦେଖି ତ ମଜା ଆସିଗଲା। ଏପଟେ ମୋ ସ୍ୱାମୀର ଚାଲି। ମଝି ମଝିରେ ମୋ ସ୍ୱାମୀ ଅନଉଥାନ୍ତି, କାଳେ ମୋ ସ୍ତ୍ରୀ କୁଆଡ଼େ ପଳେଇଲା କି। ତଥାପି ମୁଁ ଭିଡ଼ିଓ କରି ଆଗକୁ ଆଗକୁ ଚାଲିଥାଏ। ଆଉ ଏପଟେ ଦେଖିଲି ସୁନ୍ଦର ନଈଟି ପୁରା ବୋହି ଚାଲିଥିଲା। ପାହାଡ଼, ତା ତଳେ ନଈ। ଆହା ହା ହା, ମୁଁ ତ ଏମିତି ଦୃଶ୍ୟ କେବେ ବି ଦେଖିନଥିଲି। ଏ ସୁନ୍ଦର ଦୃଶ୍ୟ ଦେଖି ଟିକେ ଅଟକି ଗଲି। ଆଉ ଆମେ ଚାଲିଲୁ ମନ୍ଦିର ଭିତରକୁ, ମାନେ ମନ୍ଦିର ଭିତରକୁ ଯିବାକୁ ଥିବା ଏ ରାସ୍ତା। ରାସ୍ତାଟି ଦେଖିଲେ ଡର ଲାଗୁଥିଲା, କାହିଁକି ନା ବହୁତ ସରୁ ରାସ୍ତା ଥିଲା। ଏପଟେ ଲାଗିଥିଲା ଜାଲି ଭଳି ତାର। ଆଗରୁ ଆସୁଥିଲେ ବି ଲୋକେ। ଏପଟେ ଥିଲା ନଈ ଆଉ ସେପଟେ ଥିଲା ଡ୍ୟାମ୍। ଏ ନଈରେ ଥିଲା ଅଥଳ ପାଣି ଆଉ ଡ୍ୟାମ୍ଟି ଶୁଖି ଯାଇଥିଲା। ତଥାପି ଭୟ ଲାଗୁଥିଲା, ଯଦି ଏଠି ଆମେ ଗଳି ପଡ଼ିଲୁ ତାହେଲେ ଏକାଥରକେ ଚାଲିଯିବୁ ଉପରକୁ। ତଥାପି ମନରେ ସାହସ ରଖି ହସି ହସି ସ୍ୱାମୀ ଆଉ ମୁଁ ଚାଲିଲୁ, କାହିଁକି ନା ମୋ ସ୍ୱାମୀ ହେଉଛନ୍ତି 90 କିଲୋକୁ ମୁଁ 70 କିଲୋ। କାଳେ ପଡ଼ିଯିବୁ। ତଥାପି ନିଜଠୁ ବେଶୀ ଭୟ ଲାଗୁଥିଲା, ଯଦି ମୋବାଇଲଟା ପଡ଼ିଗଲା, ଗଲା, ସବୁ ସରିଗଲା। ତଥାପି ଆଗକୁ ଆଗକୁ ଯାଉଥାଉ। ଏ ସରୁ ସରୁ ରାସ୍ତା ଦେଖି ଡର ଲାଗୁଥାଏ। ଆଉ ଠିକ୍ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଯେତେବେଳେ ମନ୍ଦିର ତଳକୁ ଓହ୍ଲାଇବାକୁ ଗଲୁ, ଏ ବାପରେ, ଦେଖିବାକୁ ଯେତିକି ଭୟଙ୍କର ଦିଶୁଥିଲା, ସେତିକି ଗୋଡ଼ ବି ଖସୁଥିଲା। ଆଉ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏପଟେ ବର୍ଷା ବି ହେଉଥାଏ, ଝିପଝିପ ବର୍ଷା ଥମିବାର ନାଁ ବି ନେଉନଥାଏ। ଆଉ ଆମେ ଏଠି ମାଙ୍କ ପାଇଁ ଭୋଗ କିଣିଲୁ। ମାଙ୍କ ପାଇଁ ଭୋଗ କିଣିସାରି ଆମେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତର ଦୃଶ୍ୟ ଥିଲା ବହୁତ ସୁନ୍ଦର। ଯୁଆଡ଼େ ଅନାଇବେ ସିଆଡ଼େ ପାଣି। କହିବାକୁ ଗଲେ ପ୍ରକୃତିର ରାଣୀ ଏଇଠି ହିଁ ରହିଛନ୍ତି। ଆଉ ମାଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା, ମନକୁ ଶାନ୍ତି ମିଳିଲା। ସତରେ ଏଇଟା ହେଉଛି ଓଡ଼ିଶାର ସ୍ୱର୍ଗ, ଏଠି ଅଛି ଶାନ୍ତି। ତେବେ ମାଙ୍କ ଦର୍ଶନ ସାରି ଆମେ ବାହାରି ଗଲୁ ଘରକୁ। ଏପଟେ ଝିପଝିପ ବର୍ଷା ଥମିବାର ନାଁ ନେଉନଥାଏ। ଆଉ ସନ୍ଧ୍ୟା ବି ହୋଇଯାଇଥାଏ। ଆଉ ମୁଁ ତ ହାଲିଆ ହେଇ ଗାଡ଼ିରେ ଶୋଇପଡ଼ିଥିଲି। ଆଉ ଆମେ ପହଞ୍ଚିଗଲୁ ଆମ କଲୋନୀରେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ ହେଉଛି। ଏଇଟା ମୋର ପ୍ରଥମ ଭିଡ଼ିଓ। ଯଦି ବି କିଛି ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବେ। ଆଉ ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।